ପ୍ରଥମ ପର୍ଯ୍ୟାୟରେ ଆମର କେବଳ ହେଲ୍ଥ କେୟାର ୱାର୍କରମାନଙ୍କୁ ଦିଆହେଉଥିଲା, ସେଥିରୁ ଆମେ 8,566 ଥିଲା ଆମର ଟାର୍ଗେଟ, ସେଥିରୁ ଆମେ 6,142 ବର୍ତ୍ତମାନ ପର୍ଯ୍ୟନ୍ତ ଦିଆସରିଛି। ଆଉ ଆଜି କେବଳ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଦିଆଯାଉଛି। ଭଦ୍ରକର ତିନିଟା ଜାଗାରେ ଦିଆହେଉଛି, ଗୋଟେ ହେଲା ଏଇ ସଂସ୍କୃତି ଭବନ, ଆଉ ଗୋଟେ ରାତ୍ରି ଆଶ୍ରୟସ୍ଥଳୀ, ଆଉ ବ୍ଲକ କଲୋନୀର କମ୍ୟୁନିଟି ହଲ୍ରେ। ଆଉ ଆମେ ଟାର୍ଗେଟ ରଖିଛୁ ପ୍ରାୟ ପ୍ରତି ସେଣ୍ଟରରେ 200 ଲେଖାଏଁ ଦେବୁ, ତ ଟୋଟାଲ 600 ଜଣଙ୍କୁ ଆମେ ଦେବା ପାଇଁ ଭାବୁଛୁ। ଏଇଟା 9ଟାରୁ ଆରମ୍ଭ କରି 5ଟା ପର୍ଯ୍ୟନ୍ତ, ଯେତେ ସରିଲା ପର୍ଯ୍ୟନ୍ତ, ଯେତେ ଆମର କଭର କରିସାରିଛୁ, 100% କଭର କଲା ପରେ ଆମେ ବନ୍ଦ ହେଇଯିବ। ଆଜି ହେଇନି, ବିକଜ ଆମର କେବଳ SP ଆଜି ନେଇଛନ୍ତି ଏବଂ କିଛି ପୋଲିସ ଅଧିକାରୀ ନେଇଛନ୍ତି। ପୋଲିସ ମାନଙ୍କର 8 ତାରିଖରୁ ଆରମ୍ଭ ହେବ, ସୋ ନେକ୍ସଟ ସୋମବାରଠୁ ଆରମ୍ଭ ହେବ।